ହ୍ୟାଲୋ ଗାଇଜ, ସ୍ୱାଗତ କରୁଛି ପୁଣି ଏ ଆମର ନୂଆ ବ୍ଲଗକୁ। ତ ଚାଲନ୍ତୁ ଆଜି ଆପଣଙ୍କୁ ଦେଖାଇବି। ତ ଦେଖନ୍ତୁ ଏଠି ଆମର ବର୍ତ୍ତମାନ କଲମଟା ଚାଲିଛି, କଲମଟିରେ ମୁଁ ଅଛି। ଆଉ ଏପଟେ ତିନିଟା ଅଛି, ଆଉ ଏପଟେ ଗୋଟେ, ଟୋଟାଲ ଚାରିଟି ଗାଡ଼ା କରାଯିବ। ଆଉ ଘର ଏଇ ସାଇଡ଼ ଆଉ ଗୋଟେ ଘର କରାଯିବ, ସେଥିପାଇଁ ସବୁ ରେଡ଼ି କରାହଉଛି। ଦେଖନ୍ତୁ ଏବେ ତାଳା ଚାଲିଛି, ଏକ ଦୁଇ ତିନ, ଆଉ ଗୋଟି ଏଇଠି କରାଯିବ। ତ ଗାଇଜ ଦେଖନ୍ତୁ ବର୍ତ୍ତମାନ ଏପଟେ ଆମର କଲମ ଢଡ଼ା ତାଳା ଚାଲିଛି। ତ ଏପଟେ ଦେଖ ଚାରିଟା ଚାଲିଛି, ଏପଟେ ମୁଁ ଟାଡ଼ୁଥିଲି ଗୋଟେ। ତ ଆଗରୁ ତ ଗୋଟେ ଘର କରା ହେଇଥିଲା, ତାପରେ ତରି ଲାଗେଇକି ଆଉ ଗୋଟେ ଘର କରାହବ ବୋଲି ପ୍ଲାନ୍ କରାହଉଛି। ତ ଦେଖାଯାଉ କେତେ ଦୂର ହଉଛି କି ନାହିଁ। ମୁଁ ଏଠି କଲମ ଟାଡ଼ୁଛି ବେଳେ ଦେଖନ୍ତୁ ଏଠି ମିନୁ ଖାଲି ଟାଇମ୍ ପାସ୍ କରୁଛି, କିଛି ମୋତେ ମଜାକ କରୁଛି, ଆଉ ଯୁକ୍ତି ଲାଗୁଛି, ଆଉ କିଛି ନାହିଁ, ଖାଲି କାମରେ ସାହାଯ୍ୟ କରୁନି କିଛି ନାହିଁ। ମୁଁ ଖାଲି ଏକ କୋଟିଆ ତିନିଟା କଲମ ଟାଡ଼ିଛି ଦେଖନ୍ତୁ, କମସେ କମ ଟିକେ ସାହାଯ୍ୟ ହେଲେ କର, ନାହିଁ କିଛି ନାହିଁ, କିଛି କରୁନି। ବାବୁ ତାର ଖେଳିବାରେ ବ୍ୟସ୍ତ, ବାବୁ ବାବୁ ହାଇ କହିଦେ, ଦେଖି କରୁଛ। ତ ଆମ ବାବୁକୁ ଥଣ୍ଡା ଧରିଛି, ତାକୁ ସ୍ୱଚ୍ଛତ ଦେଖି ତାର ମାଲିସ କରାଯିବ। ମାଲିସ କେ କରିବ, ହାତ ଗୋଡରେ ମାଲିସ କରାଯିବ, ସ୍ୱଚ୍ଛ ତେଲ ଆଉ ରେଶମ ଗରମ କରିକି ହାତ ଗୋଡରେ ମାଲିସ କରାଯିବ। ଦେଖନ୍ତୁ ତ ଏପଟେ ଆମର ଚାଲିଛି, ତେଲ ଫଟେ ଚାଲିଛି ଚୁଲା ଭିତରେ। ବାବୁ କି କହୁଛ, ବର୍ତ୍ତମାନ ଗାଧେଇ ଆସିଲି, ଆଉ ଏବେ ଭାତ ଖାଇବା, ଗାଧେଇ ଆସିକି ଏବେ ରେଡି। ବହୁତ ଥଣ୍ଡା, ଯାହା ହଉ ଆଜି ଗାଧେଇ ଗାଧେଇ କାମଟା ସରିଗଲା, ଏବେ ଖାଇବା କଣ ହେଇଛି ଦେଖିବା। ଖାଇତେ ଦିଅ, ଖାଇତେ ଦିଅ ଭାତ, ଯାହା ହେଲେ ଏଇଠି ବସିବି ମୁଇଁ, ଆଣିଦେ ଏଠି, ଏଇଠି ବସିବି ମାତ ଦବା। ତମେ ଭାତ ଖାଇଦବା, ବହୁତ ଥଣ୍ଡାରେ ଯୋଉ ଗାଧେଇକି ତରକାରୀ କି କରିଛ, ମାଂସ ତ ନାଇଁ ଜିନିଷ ଖାଇବିନି, ମାଂସ ଟା ଖାଇବିନି ଭାତ। ମଝିରେ ଭୋଗ ହଉଛି, ଭାତ ଆସିଗଲା। ଦେଖନ୍ତୁ ପଖାଳ ଭାତ, ତା ସହିତ କଦଳୀ ଭଜା, ଲୁଣ ପକେଇଦବା, ପିଆଜ ଟିକେ ଦିଅ, କହିଲେ ଦବ ନା କି, ଖାଇଦବା ଠିକ ଅଛି। ପାଣି ଦିଅ ଟିକେ, ପାଣି ପାଣି ଆଣ ଟିକେ।